ବିଗିଡ଼ିବାରେ ଲାଗିଛି କାଳିଆର ସ୍ୱାସ୍ଥ୍ୟାବସ୍ଥା। ଛାତ୍ରୀ ସଂକ୍ରମଣ ଓ ନିମୋନିଆ ଯୋଗୁଁ ସ୍ଥିତି ଜଟିଳ। ଏସ୍ସିବି ମେଡିକାଲ ଶିଶୁ ବିଭାଗ ଆଇସିୟୁରେ ଭେଣ୍ଟିଲେଟର ଦ୍ୱାରା ହେଉଛି ନିଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ। ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହିତ ଏସ୍ସିବି ଡାକ୍ତର ଟିମ୍ର ଆଲୋଚନା। ଘଣ୍ଟାଏ ବର୍ଷାରେ ଭାସିଲା କଟକ ସହର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ପାଣିପାଗ ବିଭାଗ କହିଲା ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି। ଗୋପାଳପୁର ଏୟାର ଡିଫେନ୍ସ କଲେଜକୁ ପ୍ରଦାନ କଲେ ରାଷ୍ଟ୍ରପତି କଲର୍ସ ଆୱାର୍ଡ। ଏଏଡିର ପ୍ରଦର୍ଶନ ଉପଲବ୍ଧିକୁ ପ୍ରଶଂସା। ପବିତ୍ର ମହାଳୟାରେ ଶ୍ରୀମନ୍ଦିର 22 ପାହାଚରେ ଶ୍ରଦ୍ଧାଳୁଙ୍କ ପିଣ୍ଡଦାନ। ମହୋଦଧିରେ ତୀର ତର୍ପଣ କଲେ ହଜାର ହଜାର ଲୋକ। ପୂଜାପାଠ ମନ୍ତ୍ର ଉଚ୍ଚାରଣ କମ୍ପିଲା ବିନ୍ଦୁସାଗର କୂଳ। ମହାଳୟରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଦର୍ଶନ କରି ପୁଣ୍ୟ ଅର୍ଜିଲେ ହଜାର ହଜାର ଶ୍ରଦ୍ଧାଳୁ। ଲାଗିହେଲା ସ୍ୱତନ୍ତ୍ର ଗୁଡ଼ ବରା ଭୋଗ। ମାଙ୍କ ଆଗମନକୁ ନେଇ ଜୋରଦାର ପ୍ରସ୍ତୁତି। ନୟାପଲ୍ଲୀରେ ରାଜସ୍ଥାନ ପଦ୍ମାବତୀ ପ୍ୟାଲେସ୍ ଢାଞ୍ଚାରେ ହେବ ତୋରଣ। ପବିତ୍ର ମହାଳୟାରୁ ମଣ୍ଡପରେ ଆରମ୍ଭ ହେବ ମାଙ୍କ ଖଡ଼ିଲାଗି କାମ।